ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଓଡ଼ିଆ ପ୍ରତ୍ନତତ୍ତ୍ୱବିତ୍, ଐତିହାସିକ ଏବଂ ଗବେଷକ। ସେ ବହୁ ଐତିହାସିକ ଓ ସମାଜ ସାହିତ୍ୟ ସଂସ୍କୃତିଧର୍ମୀ ପ୍ରବନ୍ଧର ରଚୟିତା। ସେ ମୟୂରଭଞ୍ଜ ଜିଲ୍ଲାର ଖିଞ୍ଚିଙ୍ଗଠାରେ 1909 ମସିହା ଡିସେମ୍ବର ମାସ 1 ତାରିଖ ଦିନ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। 10 ବର୍ଷ ବୟସରେ ସେ ନିଜ ପିତାଙ୍କୁ ହରାଇଥିଲେ। ଆର୍ଥିକ ଦୁରବସ୍ଥା ଓ ରୁଗ୍ନ ସ୍ୱାସ୍ଥ୍ୟ ତାଙ୍କୁ ନିଜ ଗତିପଥରେ ଅଗ୍ରସର ହେବାରୁ ଅଟକାଇ ପାରିନଥିଲା। କେତେବେଳେ ଶିକ୍ଷକଙ୍କ ପାଇଁ ରୋଷେଇ କରି ତ କେତେବେଳେ ଘାସ କାଟି ସେ ଜୀବିକା ନିର୍ବାହ କରିଥିଲେ। ବୃତ୍ତି ଟଙ୍କା ତାଙ୍କୁ ସହ୍ୟ ହେଉଥିଲା। କୃଷ୍ଣଚନ୍ଦ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଇତିହାସରେ ଏମ୍ଏ ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ସଂସ୍କୃତିରେ PhD ହାସଲ କରିଥିଲେ। ଜଣେ ପ୍ରତ୍ନତତ୍ତ୍ୱବିତ୍ ଭାବେ ଭାରତ ସରକାରଙ୍କ ଅଧୀନରେ 1937ରୁ 1944 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ଓ ଓଡ଼ିଶା ସଂଗ୍ରହାଳୟରେ ଜଣେ ପ୍ରତ୍ନତତ୍ତ୍ୱବିତ୍ ଭାବେ 1947ରୁ 1951 ଯାଏଁ କାର୍ଯ୍ୟ ନିର୍ବାହ କରିଥିଲେ। ତାପରେ ସେ ଅଧ୍ୟାପନା କରିଥିଲେ। ରେଭେନ୍ସା ମହାବିଦ୍ୟାଳୟରୁ ତାଙ୍କର ଅଧ୍ୟୟନ ଜୀବନ ଆରମ୍ଭ ହୋଇଥିଲା ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସେ ଇତିହାସ ବିଭାଗର ପ୍ରଫେସର ଭାବରେ ସେବାନିବୃତ୍ତ ହୋଇଥିଲେ। ତାଙ୍କ ରଚନାବଳୀ ସମ୍ପର୍କରେ ମଧ୍ୟ ଆମେ ଜାଣିରଖିବା। ଇତିହାସ କିମ୍ବଦନ୍ତୀ 1964 ମସିହାରେ ପ୍ରକାଶ ପାଇଥିଲା। ଭାରତୀୟ ପ୍ରତ୍ନତତ୍ତ୍ୱ 1960ରେ ପ୍ରକାଶ ପାଇଥିଲା। ଏହା ଏକ ଅନୁବାଦ ପୁସ୍ତକ। ଓଡ଼ିଶାର ଇତିହାସ ଓ ସଂସ୍କୃତିରେ ଯାଦବପୁର 1973 ମସିହାରେ ପ୍ରକାଶ ପାଇଥିଲା। ମୋ ସମୟର ଓଡ଼ିଶା 1977 ମସିହାରେ ପ୍ରକାଶ ପାଇଥିଲା। ପ୍ରବନ୍ଧ ମାନସ 1972 ମସିହାରେ ପ୍ରକାଶ ପାଇଥିଲା। ସାରଳା ସାହିତ୍ୟର ଐତିହାସିକ ଚିତ୍ର ସାରଳା ଦାସ, ଏଗୁଡ଼ିକ ଥିଲା ତାଙ୍କ ରଚନାବଳୀର ପୁସ୍ତକ। ସେ ପାଇଥିବା ସମ୍ମାନ ଓ ପୁରସ୍କାର ଗୁଡ଼ିକ ହେଉଛି ପଦ୍ମଶ୍ରୀ ପୁରସ୍କାର 1976 ମସିହାରେ ପାଇଥିଲେ, ଓଡ଼ିଆ ସାହିତ୍ୟ ଏକାଡ଼େମୀ ପୁରସ୍କାର 1979 ମସିହାରେ ପାଇଥିଲେ ମୋ ସମୟର ଓଡ଼ିଶା ପାଇଁ, ଓଡ଼ିଶା ସାହିତ୍ୟ ଏକାଡ଼େମୀ ସମ୍ବର୍ଦ୍ଧନା 1975 ମସିହାରେ ପାଇଥିଲେ, ସାରଳା ସମ୍ମାନ 1983 ମସିହାରେ ପାଇଥିଲେ, ପ୍ରଜାତନ୍ତ୍ର ପ୍ରଚାର ସମିତି ବିଶ୍ୱ ମିଳନ ପୁରସ୍କାର 1972 ମସିହାରେ ପାଇଥିଲେ। ଏ ଥିଲା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସମ୍ପର୍କିତ ଏକ ସାମୂହିକ ଆଲୋଚନା। ଏ ଆଲୋଚନାଟି ଯଦି ପାଠକମାନଙ୍କୁ କିଛି ମାତ୍ରାରେ ମଧ୍ୟ ଉପକୃତ କରେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଶେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ।